ବୈରାଗୀ ଚରଣ ନାୟକ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ବିବେକାନନ୍ଦ ପବ୍ଲିକ୍ ସ୍କୁଲକୁ ମ୍ୟାନେଜ୍ କରୁଥିବା ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ଆଉ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମେ ଚାହୁଁଛୁ ଖେଳ ମାଧ୍ୟମରେ, ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ଆମର ସଂସ୍କୃତିର ପ୍ରଚାର ହଉ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଏଇଟା ବିକାଶ ଲାଭ କରିବ। ପାଠ ପଢ଼ିବା ସହିତ ପିଲାମାନଙ୍କର ଷାଠ ଶିଖିବା ଆବଶ୍ୟକ। ଷାଠିରେ ମଧ୍ୟ ମାଷ୍ଟରୀ ହେବା ଦରକାର। ଆମର ଭୁବନେଶ୍ୱରରେ ଶହ ଶହ ସ୍କୁଲ ଅଛି। ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ସ୍କୁଲ ଅଛି, ନାଁ କରିଛନ୍ତି। କିନ୍ତୁ ସବୁ ସ୍କୁଲ ମାନେ ପିଲାମାନଙ୍କର ଯେଉଁ ମିନିମମ୍ ଆବଶ୍ୟକତା, ଆମେ କେହି ପୂରଣ କରିବାକୁ ସମର୍ଥ ହୋଇପାରୁନାହୁଁ। କାହିଁକିନା ଭୁବନେଶ୍ୱରରେ ଆମର ପହଁରା ଶିଖିବା ପାଇଁ କୌଣସି ସ୍କୁଲରେ ବ୍ୟବସ୍ଥା ନାହିଁ। ନଈ ନାହିଁ, ଗାଡ଼ିଆ ନାହିଁ, ପୋଖରୀ ନାହିଁ, ଗାଧେଇବେ, ପହଁରିବେ, ଦୌଡ଼ିବେ ନା। ତେଣୁ ଏ ବର୍ଷ ଆମେ ଆମ ସ୍କୁଲର ପିଲାମାନଙ୍କ ପାଇଁ ଗୋଟେ ସୁଇମିଂ ପୁଲ୍ କରିଛୁ, ଯାହାଫଳରେ କି ପିଲାମାନଙ୍କର ପୂର୍ଣ୍ଣ ଏକ୍ସରସାଇଜ୍ କରିପାରିବେ ଆଉ ନଈ ନାଳ କହିଲେ ଆଉ ଡର ଭୟ ରହିବନି, ପହଁରି ପାରିବେ। ଆଉ ଗୋଟିଏ ଆମେ କରୁଛୁ ପିଲାମାନଙ୍କର ଆବଶ୍ୟକତା ପାଇଁ ଜିମ୍, ଯେଉଁଥିରେ ପିଲା କିଛି ଏକ୍ସରସାଇଜ୍, କୁସ୍ତି କସରତ କରି ମନକୁ ଫ୍ରି ରଖିପାରିବେ। ଆଉ ଗୋଟିଏ କରୁଛୁ ଅଡ଼ିଟୋରିୟମ୍। ପିଲାମାନଙ୍କର କହିବା ଶକ୍ତି ଯେମିତି ବଢ଼ିବ, ପିଲାମାନେ 50, 100, 500 ଲୋକଙ୍କୁ ଯେମିତି ତାଙ୍କର ବକ୍ତବ୍ୟ ସ୍ଥଳରେ ସେ କଣ୍ଟ୍ରୋଲ କରିପାରିବେ, ନିଜେ ଯାହା ଭାବୁଛନ୍ତି ସେଇଟା ଲୋକମାନଙ୍କ ହୃଦୟରେ ପ୍ରବେଶ କରାଇ ପାରିବେ, ଆକ୍ସନ୍ କରି କହିପାରିବେ, ନୂଆ ନୂଆ ନେତା ବି ସୃଷ୍ଟି ହୋଇପାରିବେ। ତେଣୁ ସେଥିପାଇଁ ମଧ୍ୟ ଅଡ଼ିଟୋରିୟମ୍ ବ୍ୟବସ୍ଥା ରହିଛି। ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଅଡ଼ିଟୋରିୟମରେ କହିବାର ସୁଯୋଗ ଦେଉଛୁ। ଆମେ ଏଇଆ ଚାହୁଁଛୁ ଯେ ପିଲା ପାଠ ପଢ଼ିକିରି ଭଲ ମଣିଷ ହଉ, ଭଲ ଜ୍ଞାନ ଆହରଣ କରୁ, କିନ୍ତୁ କଲଚରକୁ ନ ଛାଡ଼ୁ। ଆମ ସଂସ୍କୃତିକି ନେଇ ସେ ଦେଶକୁ ଆଗେଇବା ପାଇଁ ଚିନ୍ତା କରୁ। ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀ ମୋର ଭାଇ ଆଉ ଭଉଣୀ, ଏଇ କଥା ପିଲାର ଅନ୍ତରରୁ ସୃଷ୍ଟି ହେଉ, ଜାଗରଣ ସୃଷ୍ଟି ହେଉ। ବାପା ମା ମାନେ ଭାବନ୍ତୁ, ପ୍ରତ୍ୟେକ ଭାରତୀୟ ଅସୁବିଧାରେ ପଡ଼ିଲେ ଆମେ ସମସ୍ତେ ଭୋଗିବା, ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବା। ବର୍ତ୍ତମାନ ଯୁଆଡ଼େ ଯିବେ, ସକାଳେ ମର୍ଣ୍ଣିଂ ୱାକ୍ କଲେ କିଏ ବେକରୁ ସୁନା ଚେନ୍ ଚୁଟି ଲୁଟିଲେଣି। ମୋବାଇଲରେ ଆପଣ କଥା ହେଉଥିବେ, ଯଦି ଅଣ୍ଟାରେ ଦେଇକି ତଳୁ ପରିବା ଅଛନ୍ତି, ସେଟାକୁ କିଏ ନେଇଗଲାଣି। ମାନେ ମୋବାଇଲ ଚୋରି, ଘଣ୍ଟା ଚୋରି, ସୁନା ଚେନ୍ ଚୋରି ଆଉ ଅଳଙ୍କାର ଲୁଟ୍ କରିବା, ଏସବୁ ଆମମାନଙ୍କର, ସେମାନେ ଆମରି ମଧ୍ୟ ଭାଇ, କିଛି ମଧ୍ୟ ଦୁଷ୍ଟ ଚରିତ୍ର, ତାଙ୍କୁ ବି ଠିକ୍ କରିବାକୁ ପଡ଼ିବ। କାହିଁକିନା ଲୋକ ଯଦି ସେମାନେ ଭାବନ୍ତେ ସମସ୍ତେ ଆମର ଭାଇ ଭଉଣୀ, ଏ କଥା କାହିଁ ହୁଅନ୍ତା? ସେମାନେ ପରିଶ୍ରମ ନ କରି ଠକିକିରି କେମିତି ବଡ଼ ଲୋକ, ଆମର ମଧ୍ୟ କିଛି ଲୋକଙ୍କର ପ୍ରବୃତ୍ତି, ତାକୁ ମଧ୍ୟ ଆମେ ଚାହୁଁଛୁ ବଦଳେଇବା ପାଇଁ। ତେଣୁ ଭଲ ପିଲା ତିଆରି କଲେ ସେ ସବୁ ପ୍ରକାର କଣ୍ଟ୍ରୋଲ କରିପାରିବେ। ଆଜି ବିଶ୍ୱରେ ଯାହା ଚାଲିଛି, 5000 ବର୍ଷ ତଳେ ରାମାୟଣ ମହାଭାରତ ହିଁ ତାହା ମଧ୍ୟ ଥିଲା। ଲୋକ ଚାହୁଁଥିଲେ ଅନ୍ଧ ହେଇକିରି ରାଜା ହେବି, ଜ୍ଞାନ ନଥାଇକିରି ରାଜା ହେବି, ସଂସାରକୁ ମାଡ଼ି ବସିବି ମୁଁ, ଅହଂଭାବ। ତେଣୁ ଏଗୁଡ଼ା ଯେଉଁ ଥିଲା, ତାକୁ ଦୂରୀକରଣ କରିବା ପାଇଁ ଆମେ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ ଅନୁଷ୍ଠାନ ତିଆରି କରିଛୁ। ଖେଳ, କସରତ, ନାଚ, ଏଗୁଡ଼ା ସବୁ ମାଧ୍ୟମରେ ପିଲାମାନଙ୍କ ମନକୁ ପବିତ୍ର ଆଣିବା, ପବିତ୍ରତା ଭରିଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯେଉଁ ସେସନ ଚାଲିଛି, ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଦୁଇଟି ଟ୍ରଷ୍ଟ ଆନୁକୂଲ୍ୟରେ ଚାଲିଛି। ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ଆଉ ଅଖିଳ ଭାରତୀୟ ଶିକ୍ଷା କେନ୍ଦ୍ର ଆଜି ତାର ସେ 13ତମ ବାର୍ଷିକ ଉତ୍ସବ ପାଳନ କରୁଛି। ବିଭିନ୍ନ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ, ପ୍ରାୟତଃ 100 ଅନୁଷ୍ଠାନରୁ ଆଜି 200ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ସେମାନଙ୍କର ଭିତରେ ଯେଉଁ ରହିଛି ଟ୍ୟାଲେଣ୍ଟ, ଆଜି ତାକୁ ସର୍ଚ୍ଚ କରାଯିବ। ଆଉ ୟା ଦ୍ୱାରା କ'ଣ ହେବ? ସେମାନେ ଆଗକୁ ପ୍ରେରଣା ପାଇବେ ଆଉ କାମ କରିବା ପାଇଁ ଅଭିଭାବକମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ସେମାନଙ୍କୁ ପ୍ରୋଟେକ୍ସନ୍ ଆହୁରି କେମିତି ଦେଲେ ସେମାନେ ଭଲ କରିପାରିବେ। ଅନୁଷ୍ଠାନର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଜାଗ ରହିବେ ସେମାନଙ୍କୁ ପ୍ଲାଟଫର୍ମ ତିଆରି କରିବା ପାଇଁ, ଦେଶ ବିଦେଶରେ କାମ କରିବା ପାଇଁ। ଆଉ ସେଥିପାଇଁ ଆମର ଟ୍ରଷ୍ଟର ଏହି ପ୍ରୟାସ ପ୍ରତିବର୍ଷ ଜାରି ରହିବ। ପ୍ରତିବର୍ଷ ଗୋଟେ ଚାଲିଛି, 13ତମ ହେଲାଣି। ଆଉ ପିଲାମାନଙ୍କୁ ପ୍ରଜ୍ଞା ଆୱାର୍ଡ଼ ଆଉ। ସ୍କଲାରସିପ୍ ଆୱାର୍ଡ଼ ଦିଆଯାଉଛି, ପୁରସ୍କୃତ କରାଯାଉଛି। ମଞ୍ଚରେ ସେମାନେ ଯେତେବେଳେ ପୁରସ୍କୃତ ହେଉଛନ୍ତି, ସେମାନଙ୍କର ଯେଉଁ ମନ ଭିତରେ ଯେଉଁ ଆଗ୍ରହ, ତା ଦ୍ୱିଗୁଣିତ ହେଉଛି। ଆମେ ଅନୁଭବ ବି ଅନୁଭବ କରୁଛୁ ମଧ୍ୟ। ଆଉ ଏ ଚାଲୁ ରହିବ। ସାର୍, କ'ଣ କହିବେ ଆଜି? ପିଲାମାନଙ୍କ ପାଇଁ ପ୍ରମୁଖ ଅନୁଷ୍ଠାନ ବିବେକାନନ୍ଦଙ୍କ ନାମରେ ଯେଉଁ ଆମର ସଂସ୍କାର ସଂସ୍କୃତି ରହିଛି, ଆମେ ଯଥାସାଧ୍ୟ ସେ ଜିନିଷକୁ ତାଙ୍କ ପାଖରେ ପହଞ୍ଚାଇ ଗୋଟେ ସୁନ୍ଦର ନାଗରିକ ଭାବରେ ସମାଜକୁ ଭେଟି ଦେବା ପାଇଁ ଆମର ଇଚ୍ଛା। ଭଗବାନଙ୍କ ଜଗନ୍ନାଥଙ୍କ ଅପାର କରୁଣାରୁ ଆମକୁ ଏ ସହାୟତା କରିବେ ନିଶ୍ଚିତ ରୂପେ, ଆମର ଆଶା ଓ ବିଶ୍ୱାସ।